ନମସ୍କାର ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଆଉ ଜୟ ଜଗନ୍ନାଥ। ଶୁଭ ସକାଳ। ଚନ୍ଦ୍ରଗ୍ରହଣ ଦିନ ଗୋଟେ ଭିଡ଼ିଓ ଦେଖିଲି କି କିଛି ଲୋକ ଚନ୍ଦ୍ରଗ୍ରହଣକୁ ପ୍ରତିବାଦ କରୁଥିଲେ କି ଆମେ ସେଦିନ ଯେଉଁ ଆମର ପରମ୍ପରା ରହିଆସିଛି ଆଗରୁ କି ଆମେ ସେଦିନ କିଛି ରୋଷେଇ କରାଯାଏନି କି ଆମିଷ ଖିଆଯାଏନି, ଏମିତି କିଛି ଯେ ବି ପରମ୍ପରାଟି ଆମର ରହିଆସିଛି ତାକୁ ପ୍ରତିବାଦ କରୁଥିଲେ। ଆଉ ସେ ଉପରେ ବହୁତ ସାରା କିଛି ହାଙ୍ଗାମା ବି ହେଇଥିଲା। ତାପରେ ଫେସବୁକ୍, ୟୁଟ୍ୟୁବ୍, ସୋସିଆଲ୍ ସାଇଟ୍ରେ ବହୁତ ସାରା ଭାଇରାଲ୍ ବି ସବୁ ଭିଡ଼ିଓ ହେଉଥିଲା। ସେଥିରେ ଫେସବୁକ୍ରେ ବି ବହୁତ ସାରା କମେଣ୍ଟ ବି ମୁଁ ଦେଖୁଥିଲି, ପଢ଼ିଥିଲି। ବହୁତ ଲୋକଙ୍କର କିଛି ବହୁତ ସାରା କଥା ଥିଲା। ମାନେ କିଛି ଲୋକ ଯେଉଁମାନେ ପରମ୍ପରା ଆମର ଯେମିତି ସମସ୍ତେ ମାନିକି ଚଳୁଛନ୍ତି, ସେମାନେ କିଛି ଲୋକ ହେତୁବାଦୀ ଯେଉଁମାନଙ୍କୁ କୁହାଯାଉଛି, ଯେଉଁମାନେ ତାକୁ ବିରୋଧ କରୁଥିଲେ, ସେମାନଙ୍କୁ କିଛି ପଛରେ ଧରିକି ପଚରା ଉଚରା କରୁଥିଲେ କି ଇଏ କରୁଥିଲେ, ତାଙ୍କୁ ଗାଳି ବି କରୁଥିଲେ ଲୋକେ। ମତଲବ କିଛି ସପୋର୍ଟ ମେ କିଛି ଲୋକ ବାହାରିକି ସୱାଲ ବି କରୁଥିଲେ। ମୋଟାମୋଟି ତାଙ୍କର କିଛିଟା ସୱାଲ ମାନେ ପ୍ରଶ୍ନ ଥିଲା, ଯାହାର ମୋତେ ଯେଉଁଟା ମୋତେ ମତଲବ ଭାବିଲି କି ୟା ଭିଡ଼ିଓ ଦ୍ୱାରା ମୁଁ କିଛିଟା ମୋର ମନ୍ତବ୍ୟ ରଖିବା ପାଇଁ, ଯେଉଁଟା କି ଲୋକଙ୍କର ମାନେ କିଛି କଥା ଥାଏ କି ଲୋକମାନେ ବୁଝି ପାରନ୍ତିନି। ଅନ୍ଧବିଶ୍ୱାସ, ହଁ କିଛି ବହୁତ କିଛି ଅଛି ଅନ୍ଧବିଶ୍ୱାସ ବି, ଚାଲ ସେଇଟା କିଛି ଅଲଗା ଇଏରେ ଅଛି, ଥାଇ ବି ପାରେ। କିନ୍ତୁ ଯେଉଁଟା ଆମର ପରମ୍ପରା ରହିଛି, ଯେଉଁଟା ଆମର ଧାର୍ମିକ ପରମ୍ପରା ରହିଛି, ସେଥିରେ କେବେ କିଛି ଅନ୍ଧବିଶ୍ୱାସ ନଥାଇପାରେ। କାହିଁକିନା ସେଇଟା ଆମର ବୁଝିବା ଭୁଲ ହେଇଥାଇପାରେ, କିନ୍ତୁ କିଛି ଖରାପ ନ ହୋଇନଥାଏ। ଠିକ୍ ଅଛି, ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କିଛିଟା କଥା କହିବାକୁ ଚାହିଁଲି, ମନ ହେଲା ତ ସେଥିପାଇଁ ମୁଁ ଆଜି ଭୋରୁ ଭୋରୁ ସକାଳୁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି। ପ୍ରଥମ କଥା ହେଲା, ସେଥିରେ ମୁଁ ଦେଖିଲି କିଛି ଲୋକ ପଚାରୁଥାନ୍ତି କି ଜଣେ ବୁଜୁର୍ଗ ମତଲବ ମାନେ ବୟସ୍କ ଲୋକ ଥିଲେ, ଗୋଟେ ଭାଇ ତାଙ୍କୁ ଜବରଦସ୍ତି ପଚାରୁଥାନ୍ତି, ତୁମେ ଖାଇବ, ତୁମ ବାପା କ'ଣ କରୁଥିଲେ ଆଗରୁ, କେମିତି ତୁମେ ଜାଣିନଥିଲ, ଏମିତି ସବୁ କିଛି ମାନେ ପଚାରୁଥିଲେ କି କାହିଁକି ତୁମେ ଖାଇଲ। ତାଙ୍କୁ ମାନେ ସେ ଯାଇକି ସେଦିନ ମଟନ୍ ଫଟନ୍ ବୋଧେ ଖାଇଥିଲେ, ତେଣୁ ଯେଉଁ ପାର୍ଟି ଆୟୋଜିତ ହେଇଥିଲା ସେଥିରେ ତାଙ୍କୁ କିଛି ଲୋକ ପଚାରୁଥାନ୍ତି କି ତୁମେ ତାଙ୍କୁ ପଚାରିବା କ'ଣ ଦରକାର। ହଁ ହୋଇଥାଇପାରେ କି ସେ ଜଣେ ଗୁରୁଜନଙ୍କୁ ଏମିତି ବି ମିସବିହେଭ୍ କରିବା ଠିକ୍ ନୁହେଁ, କିନ୍ତୁ ଆଉ ଗୋଟେ କଥା ବି ଠିକ୍ ତ ନୁହେଁ, କିନ୍ତୁ ଆପଣମାନେ ଜାଣନ୍ତିନି ସେଇ ଗୁରୁଜନ ମାନେ ହିଁ ଯେଉଁ ସଭାରେ ବସିକି ବହୁତ ବାହାରେ ଯେ ନର୍ମାଲ୍ ଦେଖାଯାଆନ୍ତି କି ନର୍ମାଲ୍ ଆମେ କି ଜାଣିନୁ ଚୁପଚାପ ହେଇଯାଆନ୍ତି ଲୋକ ସଂଗଠନ ଦେଖିଲେ କି କହିଲେ, ସେମାନେ ଭିତରେ ବହୁତ ବଡ଼ ବଡ଼ କଥା ବି କହନ୍ତି। ଆଉ ସେ ଏଇ ଯେଉଁ ସବୁ ଗଲତ ଚିନ୍ତାଧାରାକୁ ବହୁତ ପ୍ରମୋଟ୍ ବି କରନ୍ତି, ସପୋର୍ଟ କରନ୍ତି, ହଁ ଆମେ କରିବା ଇଏ କରିବା। ମୁଁ ଏଇଟା ଦେଖିଛି, ଏଇଟା ହିଁ ସତ। ସେକେଣ୍ଡ କଥା, କିଛି ଲୋକ କହୁଥିଲେ କି ଯିଏ ଯାହାର ମନ ଯାହା ହେଲା ସେ ଖାଇଲା, ତୁମର କ'ଣ ଗଲା। ଠିକ୍ ଅଛି, ଯିଏ ଯାହାର ମନ ହେଲା ଯିଏ ଯାହା ଖାଇବା, ଚାଲ ସେଇଟା ମାନିବା ଠିକ୍ ଅଛି। ଆପଣମାନଙ୍କର ମନ ହେଲା ଯିଏ ଯାହା ମନ, କିଏ କ'ଣ ଖାଇବ କାହାକୁ ବାରଣ କରିହେବନି। ଧର ଯାହା ମନ ଯାହା ହେବ ସେ ଖାଇବ, କିଛି କଥା ନାହିଁ। କିନ୍ତୁ ଖାଇବାଟା ଅଲଗା, ନିଜେ କିଛି କରି ଖାଇବା ୟା ମୋର ମନ କ'ଣ ହେଉଛି ମୁଁ ଯାହା ଚାହିଁବି ଖାଇବି, ସେଇଟା କିଛି ଅଲଗା। କିନ୍ତୁ ଗୋଟେ ଗ୍ରୁପ୍ ବନେଇବା, ମତଲବ ହର ଟାଉନରେ ସେଟାକୁ ପ୍ରମୋଟ୍ କରିବା, ଆଉ ସେଠି ଲୋକଙ୍କୁ ଜଣେଇବା, ଡକେଇବା, ଖୁଆଇବା, ବୁଝେଇବା, ଆଉ ଏଇଟା ହେବା, ଏଇଟା ହିଁ ଗଲତ, ଏଇଟା ଭୁଲ। ଆପଣଙ୍କର ଯାହା ମନ ହେଲା ଆପଣ ଖାଇପାରିବେ, କେହି କାହାକୁ ବାରଣ କରିନାହାନ୍ତି, ସେଇଟା ଠିକ୍ ଆପଣ ଯେଉଁଟା କହୁଛନ୍ତି। କିନ୍ତୁ ଇଏ ଯେଉଁ ଭାବରେ କରିବା ଏଇଟା ହିଁ ଭୁଲ। ଏଇଟା ଏହାଦ୍ୱାରା କ'ଣ ହେବ ନା ଗୋଟେ କମ୍ୟୁନିଟି କି ୟା ଯେଉଁମାନେ ସେକୁ ଫଲୋ କରୁଛନ୍ତି ତାଙ୍କୁ ଏଇଟା ତାଙ୍କ ବିପକ୍ଷରେ ହେବ କି ତାଙ୍କୁ ଭଡ଼କେଇବା ପାଇଁ ହେବ କି କିଛିଟା ଗୋଟେ ଖରାପ ମତଲବ ଧାରା ଚିନ୍ତାଧାରା ସୃଷ୍ଟି କରିବା ପାଇଁ ୟା ତାଙ୍କ ସାଙ୍ଗରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ବି କ୍ରିଏଟ୍ ହେଇପାରେ। ଯେମିତି ଦେଖିଥିବେ ମାଡ଼ଗୋଳ ଝଗଡ଼ା ଦୁନିଆ ପ୍ରକାର ହେଲା, ସେମିତି କିଛି ହେବ। ସେକେଣ୍ଡ କଥା, ପ୍ରଥମେ ତ ଭାବିବା ଦରକାର ଏଇଟା କ'ଣ। ସେମାନଙ୍କର ଯେଉଁମାନେ ହେତୁବାଦୀ ଥିଲେ ସେମାନଙ୍କର 3-4ଟା ପ୍ରଶ୍ନ ଥିଲା କି ଆମେ ବିଜ୍ଞାନକୁ ପ୍ରମୋଟ୍ କରୁଛୁ। ହଠାତ୍ କେମିତି ବିଜ୍ଞାନକୁ ଆପଣମାନେ ପ୍ରମୋଟ୍ କରିଦେଲେ? ଏଇ ଯେଉଁ ବିଜ୍ଞାନଟା, ଏଇଥିରେ କ'ଣ ବିଜ୍ଞାନଟା, ଏଇଥିରେ ତୁମର ମାନେ କ'ଣ କ୍ଷତି ହେଇଗଲା, କ'ଣ ଦେଶର ମାନେ ଭଲ ହେଇଗଲା, ମୁଁ ସେଇଟା ଜାଣିବାକୁ ଚାହୁଁଥିଲି। ଏଇ ଯେଉଁ ବିଜ୍ଞାନଟାକୁ ପ୍ରମୋଟ୍ କଲ କି ବିରିୟାନୀ ଦେଇକି ବିଜ୍ଞାନକୁ ପ୍ରମୋଟ୍ କରାଯାଉଛି, ବୁଝିପାରୁଛନ୍ତି? ମୋତେ ଶୁଣିକି ବି ହସ ମାରୁଛି। ଆମେ ବିଜ୍ଞାନକୁ ପ୍ରମୋଟ୍ କରୁଛୁ, ବିଜ୍ଞାନକୁ ପ୍ରମୋଟ୍ କରିବା ନାଁରେ ଓଲଟା ଝଗଡ଼ାଝାଟି କରି ଡିଷ୍ଟର୍ବାନ୍ସ କ୍ରିଏଟ୍ କରାଯାଉଛି। ଆପଣମାନେ ଖାଉନାହାନ୍ତି ତ ଖାଉନାହାନ୍ତି, ତ ଖାଉଛନ୍ତି ତ ଖାଆନ୍ତୁ, କିଛି କଥା ନାହିଁ, ଆପଣମାନେ ଖାଆନ୍ତୁ। କିନ୍ତୁ ଏମିତି ଅର୍ଗାନାଇଜ୍ ଭାବରେ ଗ୍ରୁପ୍ କରି ପାର୍ଟି କରି ହର ମତଲବ ଟାଉନରେ ବହୁତ ସାରା ଟାଇମ୍, କେବଳ ଗୋଟେ ଜାଗା ତ ନୁହେଁ, କେତେ ଜାଗାରେ ଏମିତି କରିକି ଅର୍ଗାନାଇଜେସନ୍ ହିସାବରେ ଏତେ ପଇସା ବି ଖର୍ଚ୍ଚ କରେଇ ଲୋକଙ୍କୁ ବୁଝେଇ ଖୁଆଇବା, ଏଇଟାର ୟାର ମାନେ କ'ଣ? ଠିକ୍ ଅଛି, ସାଇନ୍ସକୁ ମାନିଲେ, ସାଇନ୍ସ ହିଁ ମାନୁଛି ସନାତନ ଧର୍ମ ଯେଉଁଟା, ସେଇଟା ଆକ୍ଚୁଆଲି ରିଆଲିଟି ଅର୍ ହ୍ୟୁମାନିଟି, ଯେଉଁଥିରେ ଯେଉଁଟାରେ ମଣିଷତ୍ୱ ଇନସାନିୟତ ଅଛି, ସେଇଥିରେ ଦୁନିଆରେ ସବୁ କଣ୍ଟ୍ରିର ବଡ଼ ବଡ଼ ସାଇଣ୍ଟିଷ୍ଟ, ବଡ଼ ବଡ଼ ଇଏ ସଂଗଠନ, ସେମାନେ ବି ଶିବାକୁ ଷ୍ଟାଚ୍ୟୁ ଅଫ୍ ସାଇନ୍ସର ଯେଉଁଟା ୟୁରୋପର ଯେଉଁଟା ସବୁଠୁ ବଡ଼ ଅର୍ଗାନାଇଜେସନ୍, ସେଥିରେ ବି ଶିବାଙ୍କର ୟୋଗା ଷ୍ଟାଚ୍ୟୁ ମୂର୍ତ୍ତି ଲଗାଯାଇଅଛି। କାହିଁକିନା ସେମାନେ ମାନେ ରିଆଲିଟି ଯେଉଁଟା ସନାତନର। ଆଉ ରହିଲା ଏଇ ଯେଉଁଟା ଆମର ଖାଇବା, ନ ଖାଇଲେ କ'ଣ ହେଇଯିବ? ଦେଖନ୍ତୁ, ଆଜିକାଲି ତୁମେ ମାନ କୌଣସି ଜିନିଷକୁ ନ ମାନ, କିଛି କଲେ ନ କଲେ କିଛି ହେବାର ନାହିଁ। ତୁମେ ଯଦି ନ ଖାଇବ ବି ବଞ୍ଚିପାରିବ। ଯେଉଁ ତର୍କଟା ଦେଉଛନ୍ତି କି ଧର ଅଲଗା ରିଲିଜନ୍ରେ କେଉଁମାନେ ଖାଉନାହାନ୍ତି, ସେ ତ କିଛି ହେଉନାହାନ୍ତି, ସେମିତି କିଛି ନାହିଁ। ଆପଣ ବି ନ ଖାଇଲେ ରହିପାରିବେ, ଆମେ ବି ନ ଖାଇଲେ ରହିପାରିବେ। କିନ୍ତୁ ଆମର ପୂର୍ବଜ, ଆମର ପରମ୍ପରା ଯେଉଁଟା ରହିଆସିଛି, ସେଟା ବି ମିଛ ନୁହେଁ। କେମିତି ମିଛ ନୁହେଁ ସେଇଟା ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ନ ଖାଇବା ଦ୍ୱାରା କ'ଣ ସେଇଟା ପାଷ୍ଟ କରିବା ହେଉଥାଏ, ମତଲବ ଉପାସ ରହିବା ଦ୍ୱାରା, ଉପାସ ରହିବା ଦ୍ୱାରା କିଛି ମତଲବ ଟାଇମ୍ ଡେଲି କଣ୍ଟିନ୍ୟୁ ଖାଇବା ଦ୍ୱାରା କିଛି ଦିନ, ଗୋଟେ ଦିନ ୟା ମଝିରେ କିଛି ଦିନ ଉପାସ ରହିବାଟା, ସେଇଟା ଶରୀର ପାଇଁ ବହୁତ ଭଲ ହୋଇଥାଏ। ସେଇଟା ଆମ ପୂର୍ବଜମାନେ ହିଁ କହିଯାଇଛନ୍ତି। ସେଇଟା ଚାହେ କିଛି ବି ତରା କିଛି ବି ପ୍ରକାରରେ ଚାହେ, ସେଥିପାଇଁ ତ ଅଧିକ ମାତ୍ରାରେ ଲୋକ ସେ ଟାଇମ୍ରେ ବି ହେଇଥାଇପାରେ କି ଆମେମାନେ କିଛି ସେତେ ଡେଭଲପ୍ ଦିମାଗ ନ ହୋଇଥାଏ କି ବୁଝି ନ ପାରିଥାଏ, ସେଥିପାଇଁ ବି କିଛି ଏମିତି ପ୍ରକାର ବି ହେଇଥାଏ ଯେ କୌଣସି ଗୋଟେ ଜିନିଷ ଦ୍ୱାରା କି କୌଣସି କିଛି, ଏଇ ଯେମିତି ଚନ୍ଦ୍ରଗ୍ରହଣରେ ଆମେ କିଛି ଖାଇବାନି, ଉପାସ ରହିବା କି ଅଳ୍ପ ବହୁତ କିଛି ଯେଉଁ ଇୟର୍ନ ଅଛି, ଖାଇବାର ଯେଉଁ ପଦ୍ଧତି ଅଛି ସେଇ ପ୍ରକାରରେ ଖାଇବା, ଯାହାଦ୍ୱାରା ଆମର ଯେଉଁ ଶରୀରର ପ୍ରୋସେସିଂ କ୍ରିୟା ଯେଉଁ ରହୁଛି, ସେଇଟା ଆମର ଯେମିତି ଆମର ଯେଉଁ ଆଣ୍ଟିବଡ଼ି ଯେଉଁ ସେଇଟା ଯେମିତି ଆମର ଟିକେ ତାଙ୍କୁ ଟିକେ ରେଷ୍ଟ ମିଳିବ କି ଶରୀର ପାଇଁ ଭଲ ରହିବ। କିନ୍ତୁ କିଛି କ୍ଷତି ହେଉନି ନା, କିଛି କ୍ଷତି ତ ନାହିଁ। ଯେମିତି କେତେ କିଛି ଭାଇ ତର୍କ ଦେଉଥିଲେ କି ଆମେ ଖାଉଛୁ ବି ବହୁତ ଦିନ ହେଇଗଲା, ଆମର ତ କିଛି ଫରକ ପଡ଼ୁନି। ଆରେ କିଛି ଫରକ ପଡ଼ୁନି ଏଇଟା ତ ରହିବ, କିଛି ଫରକ ପଡ଼ିବନି ବି କି ଆମେ ନ ଖାଇଲେ ବି ଆମର ବି କିଛି ତ କିଛି କ୍ଷତି ହେଉନି ନା, ଓଲଟା ଭଲ ହେଉଛି। ଆପଣଙ୍କର ଖାଇଥିବ ଯେଉଁଦିନ, ଯେଉଁଦିନ ଆପଣ ସେ ଜିନିଷଟା ଖାଇଲେ, ସେଦିନ ଆପଣଙ୍କ ବଡ଼ି ଆଉ ଯିଏ ନ ଖାଇଥିବ, ଗୋଟେ ଦିନ ସେ ଉପାସ ରହିଥିବ, ତାପର ଇଏର ତା ବଡ଼ିରେ ବି ଡିଫରେଣ୍ଟ ଥିବ, ନିଶ୍ଚିତ ଥିବ। ତାର ଯେଉଁ କ୍ରିୟାଟା, ମତଲବ ଖାଦ୍ୟ ହଜମ କରିବା ହେଉ ୟା କୌଣସି ପ୍ରକାରର ଶରୀର କ୍ରିୟାଟା ପ୍ରକ୍ରିୟାଟା, ସେ ବହୁତ ବେହତର ଥିବ ତୁମଠୁ। ଆଉ ସେଥିପାଇଁ ଏତେ ଝଗଡ଼ା ଝାଟି ଇଏ କରିବା ଦ୍ୱାରା କି ଏମିତି ମାଡ଼ ଗୋଳ, ଆଉ ଜଣେ କୋଶ୍ଚିନ୍ କରୁଥାନ୍ତି, ଆରେ ତୋ ବାପ, ମତଲବ ସେ ଯେଉଁ ବୟସ୍କ ଲୋକଙ୍କୁ ଯେଉଁ କହିଲେ କଥା ପଦେ, ଯେଉଁ ବିଗିଡ଼ୁଥିଲେ କି କ'ଣ ବି କିଛି କରୁଥିଲେ କି ତୁମ ବାପା ମା' ଯଦି ଏମିତି କରିଥାନ୍ତେ ତୁମକୁ କହିଥାନ୍ତେ? ଆରେ ଆମ ବାପା ମା' କେବେ ଯିବେନି ଏସବୁ ଜିନିଷରେ। ବୈଜ୍ଞାନିକ ଏମିତି ତର୍କ କି ସାଇନ୍ସକୁ ଆମେ ପ୍ରମୋଟ୍ କରୁ। ସାଇନ୍ସକୁ ପ୍ରମୋଟ୍ କରିବା ପାଇଁ ବହୁତ ପ୍ରକାରର ଜ୍ଞାନ ଅଛି, ବହୁତ ପ୍ରକାରର ବାଟ ଅଛି। କ'ଣ ବିରିୟାନୀ ଦେଇ ସାଇନ୍ସକୁ ପ୍ରମୋଟ୍ କରାଯାଏ? ହଁ, ବିରିୟାନୀ ଦେଇ ସାଇନ୍ସକୁ ପ୍ରମୋଟ୍ କରା କରୁଥିଲେ ଅର୍ଗାନାଇଜ୍ କରିକି ସବୁଆଡ଼େ, ଗୋଟେ ଜାଗାରେ ବି ନୁହେଁ। ଇଏ ସବୁ ମୋତେ ଆଗରୁ ବହୁତ ମାନେ ସାଙ୍ଗସାଥିରେ ବି, ଏଠି ମୁଁ ଓଡ଼ିଶା ବାହାରେ ରହୁଛି ଯେହେତୁ, ତ ମୋତେ ଫିଲ୍ ହୁଏ କି ଆମ ଓଡ଼ିଶାରେ ଜାତି ଦେଖ ସବୁଆଡ଼େ ସବୁକିଛି ଅଛି ଅଛି, କିନ୍ତୁ ଆମ ଓଡ଼ିଶାରେ ସେଇଟା ମାନେ ଯେଉଁ ଉପରେ ଖୁଲମ ଖୁଲାଟି ବହୁତ କମ୍। ଭିତରେ ମ୍ୟାରେଜ୍ ନ ହୋଇଥାଇପାରେ କିଛି କୌଣସି ଜାତିରେ, ଫିର୍ ବି ହେଇଯାଉଛି ଲଭ୍ରେ। କିନ୍ତୁ ଏପଟ ସାଇଡ଼୍ରେ ନର୍ଥ ଇଣ୍ଡିଆ ହଉ, ଆମର ପୁରା ଦେଖିବ ସବୁ ଜାତି ଉପରେ ଅଲଗା ଅଲଗା କମ୍ୟୁନିଟି ଉପରେ ଅଲଗା ଅଲଗା କାଷ୍ଟ ଉପରେ ଅଲଗା ଅଲଗା ଗୀତ ଅଛି, ଅଲଗା ଅଲଗା ତାଙ୍କର ଆଟିଟ୍ୟୁଡ଼ ଅଛି। ସମସ୍ତେ ନିଜକୁ ମତଲବ ପୁରା ଇଏ କରନ୍ତି, ଯେଉଁଥିପାଇଁ କି ଏପଟରେ ବହୁତ ପ୍ରୋବ୍ଲେମ୍। କିନ୍ତୁ ମୁଁ ଭାବେ କି ଆମ ଓଡ଼ିଶା ସାଇଡ଼୍ରେ ବହୁତ ଭଲ ଅଛି। କିନ୍ତୁ ପ୍ରଥମ ଥର ମୁଁ ଆଗରୁ କେବେ ଏସବୁ ଶୁଣିନଥିଲି, ଦେଖିନଥିଲି, କିନ୍ତୁ ଦେଖିଲି କି ଏମାନେ ବି ସେଇ ଧାରା ଚିନ୍ତାଧାରାରେ ଲୋକ, ଯେଉଁମାନେ ଇଏ ଆଗକୁ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। କିଛି ଭାଇ କହୁଥାନ୍ତି କି ତୁମେ ଆଗେ ଦଳିତରେ, ମତଲବ ଯେଉଁ ପରମ୍ପରା ବା ଆମର ଲୋକମାନେ ଯେଉଁମାନେ ବିରୋଧ କରୁଥିଲେ, ତାଙ୍କୁ କହୁଛନ୍ତି ଆଗେ ଦଳିତରେ ଯାଇକି ତୁମେ ଝିଅ ବାହା କରିକି ଦେଖାଅ। ଆରେ ଭାଇ, ଦଳିତ ମତଲବ ଆଜି କିଛି ଦିନ ହେବ ମୋତେ ସେ ଭାଇଙ୍କ କଥା ବି ମୁଁ ତାଙ୍କୁ କମେଣ୍ଟ ବି ଦେଇଥିଲି ଆଉ ତାଙ୍କୁ ହସିଲି। ମାନେ ଦଳିତ ଫୁଲ୍ ଆଟିଟ୍ୟୁଡ଼ରେ କହୁଥାନ୍ତି, ଓହୋ କିଛି ଦିନ ହେବ ଏ ବାହାରେ ଆସିକି ଜାଣିଗଲ ପଛେ ହିନ୍ଦୀ କିଛିଟା, ଦଳିତ କାହାକୁ କୁହନ୍ତି ଆଉ ବ୍ରାହ୍ମଣ କ'ଣ କହନ୍ତି, ବ୍ରାହ୍ମଣ ଦଳିତ ଫଳିତ ସବୁ ଏଇଟା ଶିଖିଗଲ ବୋଧେ, ସେଇଥିପାଇଁ ଦଳିତର ମାନେ ୱାର୍ଡ଼ଟା ନେଉଛନ୍ତି। ମୋତେ ହସ ବି ଲାଗୁଛି କି ତୁମେ ଏମିତି ମତଲବ କ'ଣ ଏମିତି ସୱାଲ କରୁଛନ୍ତି। ଯାହା ଏମିତି କରିବା ମାଇଣ୍ଡ ଚିନ୍ତାଧାରା ରଖନ୍ତୁନି, ଏଇଟା ବହୁତ ବଡ଼ ଭୁଲ। ଜାତି ବର୍ଣ୍ଣ ବ୍ୟବସ୍ଥା ଏସବୁ କିଛି ମାନେ ମହତ୍ଵ ରଖେ ନା। ମଣିଷ ବନନ୍ତୁ ଗୋଟେ ନିହାତ, ମତଲବ ଏକଦମ ସଚ୍ଚା ଇନସାନ ବନନ୍ତୁ, ପୁରା ଇମାନଦାର ବନନ୍ତୁ, ଯାହାଦ୍ୱାରା ଆପଣ ନିଜର ଜାତିକୁ ନିଜେ ସର୍ବଶ୍ରେଷ୍ଠ ହେଇପାରିବେ। ଜାତିରେ ତ ସବୁ କ'ଣ ବଡ଼ ଜାତି, ବଡ଼ ଜାତି ଛୋଟ ଜାତି କିଛି ନଥାଏ। ତଳୁ ବି ବହୁତ ଲୋକ ବଡ଼ ବଡ଼ ଲୋକ ହେଇଛନ୍ତି, ଯାହାଙ୍କୁ ବଡ଼ ବଡ଼ ଜାତିର ଲୋକ ବି ବହୁତ ମାନେ ତାଙ୍କ ଆଗରେ କିଛି ନୁହନ୍ତି। ଏସବୁ ଜାତି ଫାତି କିଛି ନୁହେଁ। ଆମ୍ବେଦକରଙ୍କ ନାଁ ନେଇ ବହୁତ ସାରେ ସେମାନେ ବି ସେଇ କଥା କହୁଥିଲେ, ଆମେ ଆମ୍ବେଦକରଙ୍କୁ ବହୁତ ମାନେ ପ୍ରମୋଟ କରୁଛୁ, ଆମେ ତାଙ୍କ ସମ୍ବିଧାନରେ ଚାଲୁଛୁ। ସମ୍ବିଧାନରେ ଚାଲିବାକୁ ଯେଉଁମାନେ କହୁଛନ୍ତି, ସମ୍ବିଧାନକୁ ପୁରା ପଢ଼ିଲେ ସମ୍ବିଧାନ ବି ବହୁତ କିଛି କୁହେ। ଏ ସମ୍ବିଧାନକୁ ଯଦି ନେଇକି ଚାଲିବେ ତାହେଲେ ସମ୍ବିଧାନରେ ଆହୁରି ବି କିଛି ଅଛି। ସାରା ସମ୍ବିଧାନର ସବୁ କିଛି ମାନନ୍ତୁ ନା। ବିଜ୍ଞାନକୁ ପ୍ରମୋଟ କରୁଛୁ ଆମେ, ବିରିୟାନୀ ଦେଇ ବିଜ୍ଞାନକୁ ପ୍ରମୋଟ କରାଯାଉଛି। କେମିତି କ'ଣ କରୁଛନ୍ତି ମତଲବ ଭାବିଲା ବେଳକୁ ବି ଦୁଃଖ ଲାଗୁଛି କି ଆମ ଓଡ଼ିଶାରେ ବି ଏମିତି ମତଲବ ପରମ୍ପରାକୁ ନେଇକି ଆଲୋଚନା କରୁଛନ୍ତି। ଏତିକି କହିବି ଭାଇମାନେ, ଏସବୁ କିଛି ନୁହେଁ। ଗୋଟେ ଭଲ ମଣିଷ ବନନ୍ତୁ ଆଉ ମଣିଷର ସାଙ୍ଗରେ ହିଁ ଚାଲନ୍ତୁ, ଆଉ ସମଗ୍ର ପରିବେଶର ପ୍ରକୃତିର ରକ୍ଷା କରନ୍ତୁ। ଏଇଟା ହିଁ ବହୁତ ବଡ଼ କଥା ଆଉ ବହୁତ ଭଲ ଜିନିଷ ହେବ ଆଉ ସମସ୍ତଙ୍କ ପାଇଁ ଭଲ ହେବ। ଗୋଟେ ଦିନ ଉପାସ ରହିଲେ କେହି ବି ମରିଯିବେନି, କେହି ବି ମରିଯିବେନି। ଆପଣଙ୍କର ଶରୀରର ଯେଉଁ କଣ୍ଟିନ୍ୟୁ ଯେଉଁ ହଜମ ପ୍ରକ୍ରିୟା ଯେଉଁ କାମ କରୁଛି ଆପଣଙ୍କ ଶରୀର ଭିତରେ, ଯେଉଁ ଆମର ଆଣ୍ଟିବଡି ଯେଉଁ ରହୁଛି ପ୍ରକ୍ରିୟାଟା ଚାଲେ, ତାକୁ ବହୁତ ଆରାମ ମିଳିବ। ଆପଣଙ୍କର ପେଟର ବହୁତ ସାରା ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଆଉ କଣ୍ଟିନ୍ୟୁ ହର 4 ମାସ 3 ମାସ ୟା ମାସରେ ଯଦି ଉପବାସ ଗୋଟେ ଦିନ ଲେଖା କରନ୍ତି, ସେଥିରେ ଆମର ଶରୀରର କୌଣସି ହାନି ହେବନି। ଏଇଟା ଆମର ପୂର୍ବଜ ଋଷିମୁନିମାନେ ଆଗରୁ କହିଯାଇଛନ୍ତି। କ'ଣ ପାଇଁ ନା ଆମକୁ ଆମ ଶରୀରକୁ ଫିଟ୍ ରଖିବା ପାଇଁ ୟା କୌଣସି ବେମାରରୁ ବି ଏମିତିକି ବଞ୍ଚେଇବା ପାଇଁ ବି। ଇଏ ନୁହେଁ କି ଆମର ସବୁ ମାନେ ଏମିତି ସେମାନେ କହିଦେଇଛନ୍ତି କିଛି ଇଏ। କିଛି ଲୋକ କହୁଥିଲେ କି ଆମକୁ ଆଗରୁ ବ୍ରାହ୍ମଣବାଦୀ କରିକେ, ଆରେ ବ୍ରାହ୍ମଣବାଦୀ ଆରେ କିଛି ମାନେ କେସେ ସୋଚ ବ୍ରାହ୍ମଣ ମାନେ। ହଁ, ଯଦି କିଛି କ'ଣ ଅଲଗା କିଛି କେହି ଜଣେ କଲା କି କ'ଣ ପାଇଁ କଲା, ତାକୁ ନେଇ ସବୁ କିଛି କରାଯାଏନି। କ'ଣ ସବୁ ମାନେ ସମସ୍ତେ ସେମିତି କହିଦେଇଥିଲେ? ଏତେ ବଡ଼ ଅର୍ଥଶାସ୍ତ୍ରର ଜ୍ଞାନ ଦୁନିଆରେ କୌଣସି ସଂସ୍କୃତିର, କୌଣସି ପରମ୍ପରାର କି କୌଣସି ଧର୍ମର ହିଁ ନାହିଁ। ଇତନା ବଡ଼ା ମତଲବ ଏତେ ପୁସ୍ତକର ସମାରୋହ, ପୁସ୍ତକର ମତଲବ ଜ୍ଞାନର ଭଣ୍ଡାର ଆଉ କୌଣସି ରିଲିଜନରେ ନାହିଁ। ହଜାର ଲାଖ କରୋଡ଼ ମାନେ ପଦ୍ଧତି ପ୍ରକାରର ସମଗ୍ର ସବୁକିଛି, ବୃକ୍ଷ ସେ ଲେକର ଗଛ ପତ୍ର କତରୁ ନେଇ ସବୁ କିଛିର ବର୍ଣ୍ଣନା ରହିଛି। କୌଣସି ରିଲିଜନରେ ଅଛି ଏତେ ସଂସ୍କୃତି, ଏତେ ପରମ୍ପରା? ଆପଣମାନେ ନିଜ ପରମ୍ପରା, ନିଜ ସଂସ୍କୃତି ଓ ନିଜର ଧର୍ମ ଉପରେ ସବାଲ ଉଠାଉଛନ୍ତି। ବିଜ୍ଞାନକୁ ମାନୁଛନ୍ତି। ବିଜ୍ଞାନ ହିଁ, ବିଜ୍ଞାନକୁ ମାନିଲେ ବି ତମେ ଆପଣମାନେ ବିଜ୍ଞାନ ଜାଣନ୍ତିନି କି ବିଜ୍ଞାନ ହିଁ ସଂସ୍କୃତି ହିନ୍ଦୁର, ଯେଉଁଟା ଆମର ସନାତନ ଧର୍ମ, ଆମର ଆମ ଭାରତର ପରମ୍ପରା ଆଉ ସଂସ୍କୃତିକୁ ଫଲୋ କରୁଛି ଆଉ ରିସର୍ଚ୍ଚ କରୁଛି। ମାନେ ନିଜ ରିଲିଜନ୍ ଉପରେ ତୁମେ ସୱାଲ କରୁଛ କି ଆମେ ପ୍ରମୋଟ୍ କରୁଛୁ ସାଇନ୍ସକୁ। ଯେତେ ବି ସାଇନ୍ସ ଦେଖିବେ, ସେମାନେ ଏବେ 100 ସାଲ, 200 ସାଲରେ ବାହାର କରିଛନ୍ତି ୟା ତାକୁ ଖୋଜିଛନ୍ତି। ଆପଣମାନଙ୍କର ତ ବହୁତ ସାରା ଜିନିଷ ଆପଣଙ୍କ ବହିରେ ହଜାର ସାଲ ତଳରୁ ଲେଖା ଅଛି, ଆପଣଙ୍କ ମନ୍ଦିରର ବେଢ଼ାରେ ଚିତ୍ର ଅଙ୍କିତ ହୋଇଅଛି। କେମିତି କ'ଣ ଭୁଲି ପାରୁଛନ୍ତି କି ସେଇଟା ନୁହେଁ, ଏଇଟା ଇଏ? ମୁଁ କହୁନି କାହା କଥା ଦେଖିକି ବିଶ୍ୱାସ କରନ୍ତୁ, କୌଣସି ପଢ଼ିକି ବିଶ୍ୱାସ, କିନ୍ତୁ ରିଆଲିଟି ତ ନିଜେ ତ ମତଲବ ନିଜକୁ ନିଜେ ଅନୁଭବ କରନ୍ତୁ ନା, ଏଇ ଜିନିଷଟା ଏମିତି ଠିକ୍ ହେଇଥିବ, ଏଇଟା ଠିକ୍ ଲାଗୁଛି, ଏଇଟା ଆମ ପାଇଁ ଠିକ୍, ସେଇଟା କରନ୍ତୁ। ତର୍କ ବି ଏମିତି ଦେଉଛନ୍ତି ଯେ ଯେଉଁଟାକି ମତଲବ କ'ଣ କହିବି ଆପଣମାନଙ୍କୁ, ମୁଁ କିଛି ବୁଝିପାରୁନି। ବହୁତ ଦୁଃଖର ବିଷୟ। ସେମାନଙ୍କୁ सनातन धर्म जो है अमूल्य ज्ञान है, उसको पढ़ने की और उसकी हर चीज़ के ऊपर विचार करने की कि आप हमें बहुत ज़रूरत है। और अपने धर्म, अपना शास्त्र, अपना परंपरा, अपना संस्कृति को आगे लेने की हमें ज़रूरत है। सारे युवा भाइयों को मैं यही बोलूँगा, और साथ में मिलके खुशी खुशी जिए। जिसका कोई हक मरा जा रहा है या किसी का किसी के साथ कुछ गलत हुआ है कि किसीଟା କାହା ସାଙ୍ଗରେ ଭୁଲ ହେଇଛି, ତ ତାକୁ ଆଗକୁ ଆଣନ୍ତୁ, ତାର ସମାଧାନ କରନ୍ତୁ, चाहे किसी भी तरीक़ा से या कौन-सी ऑर्गेनाइजेशन के पास जाके या गवर्नमेंट से या किसी भी सहायता लेके समाधान कीजिए और आगे बढ़िए। लेकिन अपना धर्म के साथ नहीं, कि अपना परंपरा के साथ खेल के नहीं। इसमें किसी का कुछ भला नहीं होगा या କାହାରି କିଛି ଭଲ ହେବନି, ସବୁ କିଛି ଖରାପ ହେବ, ଡିଷ୍ଟର୍ବାନ୍ସ ହେବ, ଲଢ଼ାଇ ଝଗଡ଼ା ହେବ, କ'ଣ ମିଳିବ ସେଥିରୁ? धर्म सर्वोपरि है, इसी को मान के चलिए। जय जगन्नाथ।